ଅନେକ ଲୋକ ଭବିଷ୍ୟତକୁ ନେଇ ବହୁତ ଚିନ୍ତା କରିଥାନ୍ତି ଯେ ମୋ ନିଜ ପରିବାରର କ'ଣ ହେବ। କିନ୍ତୁ ଏ ବିଷୟରେ କେଉଁଠୁ ଜାଣିପାରିବା? କ'ଣ ଭାବନ୍ତି? ମୁଁ ଜାଣିନି। ମୁଁ ତ ଆଜିର ଦେଖେ, କାଲିର କିଏ ଦେଖୁଛି? ଅନେକେ ସେମିତି ହିଁ ଭାବନ୍ତି। ବାଇବଲ କହେ ଯାହା କେବେ ବି ଘଟିବନି ସେସବୁ ନେଇ ଅତ୍ୟଧିକ ଚିନ୍ତା କରିବା କଥା ନୁହେଁ। କିନ୍ତୁ ବାଇବଲ ୟା ବି କହେ ଯେ ଆମେ ଭବିଷ୍ୟତ ବିଷୟରେ ନିଶ୍ଚୟ ଜାଣିପାରିବା। ଧ୍ୟାନ ଦିଅନ୍ତୁ ଯେ ଯେଶାୟା 46:10 ପଦରେ ଆମ ସୃଷ୍ଟିକର୍ତ୍ତା ନିଜେ କ'ଣ କହିଛନ୍ତି। ଆମେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣୁ। ଆପଣ ଧ୍ୟାନ ଦେଲେ ଏ ପଦ ଅନୁଯାୟୀ ଈଶ୍ୱର କ'ଣ କରିପାରନ୍ତି? ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ। ଓ ଭବିଷ୍ୟତ ବିଷୟରେ କହନ୍ତି। ଠିକ୍ କହିଲେ। ଯାହା ସାଧିତ ହୋଇନାହିଁ ତାହା ସେ ଆଗରୁ କହନ୍ତି। ଅର୍ଥାତ୍ ଭବିଷ୍ୟତରେ କ'ଣ ହେବ ତାହା ଈଶ୍ୱର କହିପାରନ୍ତି। ପୁନଃ ସାକ୍ଷାତରେ ଆଲୋଚନା କରିବା ପାଇଁ ମୁଁ ବର୍ତ୍ତମାନ କେଉଁ ପ୍ରଶ୍ନ ପଚାରିବି? ମୁଁ ତାଙ୍କୁ ବାଇବଲରୁ ଦେଖାଇଲି ଯେ ଈଶ୍ୱର ଭବିଷ୍ୟତ ବିଷୟରେ କହିପାରନ୍ତି। ତେଣୁ ୟା ପରେ କେଉଁ ପ୍ରଶ୍ନ ପଚାରିବା ଠିକ୍ ହେବ? ଆଚ୍ଛା, ଯଦି ଈଶ୍ୱର ଭବିଷ୍ୟତ ବିଷୟରେ କହିପାରନ୍ତି ତେବେ ସେ ପୃଥିବୀ ଓ ମଣିଷମାନଙ୍କ ପାଇଁ କ'ଣ କରିବେ? ମୁଁ ଆଉଥରେ ଆସିଲେ ଏହାର ଉତ୍ତର ବାଇବଲରୁ ଦେଖିବା। ଠିକ୍ ଅଛି।